ଆରେ ଭାଇ ଇଏ କରୋନା ଆସିଲାନି ଯେ କ'ଣ କ'ଣ ସବୁ ହେଇଯାଉଛି, ଭାବିଲା ବେଳକୁ ମୁଣ୍ଡଟା ପୁରା ଟିଣ ହେଇଯାଉଛି ଭାଇ। କି ପରିବର୍ତ୍ତନ କାଇଁ କ'ଣ ଏମିତି ହେଇଗଲା, କ'ଣ ନ ହେଉଛି ଏଠି? ଅନୁଭବ ଜିରୋ ଟୁଙ୍ଗୁରୁ ଭଳ ହିରୋ, ଆଚ୍ଛା ବର୍ଷାକୁ ସଦା ରାନୀ ପଣ୍ଡାକୁ ପ୍ରଶଂସା। ଭାଇ ଦେଖୁଛନ୍ତି ତ ସେ କେମିତି ସମାଜ ସେବା କରୁଛି। ଆରେ କରୁ, ମାନବ ସେବା ମାଧବ ସେବା, ମାଧବ ସେବା ଏଇଟା ତ ପୁଣ୍ୟ କାମ, ପୁଣ୍ୟ କାମ। ଭାଇ କଲେଜରେ ପଢୁଥିଲା ବେଳେ ମୁଁ ରବି ସିଂଙ୍କର ଗୋଟେ କବିତା ପଢ଼ିଥିଲି, ମନେ ଅଛି? ମନେ ଅଛି। ଆଚ୍ଛା ମତେ ଟିକେ ଶୁଣେଇ ପାରିବ କି? ଶୁଣିବ କି? ତାହେଲେ ଶୁଣେଇବି। ଯାଦୁଆ ଧରିଛି ଯାଦୁର ମଲମ, ଆଚ୍ଛା ମଦୁଆ ଧରିଛି ନିଶାନି ବାରଣ ବାନା, ଗଣତନ୍ତ୍ର ଏଠି ଭାଲୁ ଟିକେ ପଛକୁ ଅନା ରେ ପଛକୁ ଅନା। ମଜା ଆସିଛି, ମଜା ମାନେ ଏତେ ମଜା ଯାଉ। ଶୁଣ ମାଇକେଲ, ଖୁବ କମ ଦିନ ଭିତରେ ତମ ଗୋଟେ ଖୁସି ଖବର ଶୁଣ। ବାହାଉଛ ନା କ'ଣ? ନା ମ ଓଡ଼ିଶା ରାଜନୀତିରେ ରାଣୀ ପଣ୍ଡା ଉଦ୍ୟମାନ ନେତ୍ରୀ ଆଗରେ ଠିଆ ହେଇଥିଲେ, ଏମିତି ବି ହେଇପାରେ ଏ ଏରିଆରେ ତାକୁ MLA ଟିକେଟ୍ ବି ମିଳିପାରେ। ବୁଝିଲି ଭାଇ, ସେଇଥିପାଇଁ ତମେ ସେ ରାଣୀ ପଣ୍ଡାକୁ ଲକ୍ଷ ଲକ୍ଷ ଟଙ୍କା ଗଣି ଦଉଛ, ଆଉ ଯୋଉ ଟଙ୍କା ନେଇ ସେ ମଦର ଟେରେସା ସାଜୁ। ଏ ମାଇକେ, ତମେ ତ ଭଲ ଭାବରେ ଜାଣିଛ କ'ଣ ଭାଇ, ସରୁ ଅଠ ପୁଚୁକି ଗାଲ ଗରି ଦେହ ପ୍ରତି ମୋର ଟିକେ ଅଲଗା ପ୍ରକାର ଚାଲ। ତା ବୋଲି କ'ଣ ତମେ ତାକୁ ଲକ୍ଷ ଲକ୍ଷ ଟଙ୍କା ଗଣିଦେବ? ଦେଖ ତମମାନେ ରାଣୀକୁ ଯାହା ଭାବୁଛ ପ୍ରକୃତରେ ସେ ସେୟା ନୁହଁ। ମୁଁ ତ ଶୁଣିଛି ସେ ଟଙ୍କା ନେଇ ଦେହ ଦାନ କରେ। ମିଛ ମିଛ, ଏଇଟା ସମ୍ପୂର୍ଣ୍ଣ ମିଛ। ସେ ଅଧା ଲଗଡ଼ା ଡ୍ରେସ୍ ପିନ୍ଧି ଷ୍ଟେଜ୍ରେ ନାଚେ, ମଦ ପିଏ, ହେଲେ ଟଙ୍କା ନେଇ କାହା ପାଖରେ ଶୁଏନି। ଆରେ ସେମିତି ହେଇଥିଲେ ଅନେକ ସେଲିବ୍ରିଟିଙ୍କ ଭଳିଆ ସେ କଟକ ଭୁବନେଶ୍ୱରରେ ଫ୍ଲାଟ୍ କିଣୁଥାନ୍ତା, ଭଡ଼ା ଘରେ ରହୁନଥାନ୍ତା, ଦାମୀ କାର ଚଢୁଥାନ୍ତା। ତମେ ଯେମିତି କହୁଛ ଭାଇ ସେଇଟା ଗୋଟେ ସାବିତ୍ରୀଟା। ୟେସ୍, ତାକୁ ବଳାତ୍କାର କରାଯାଇଛି, ସେ ନିଜ ଇଚ୍ଛାରେ କାହାକୁ ଦେହ ଦେଇନି, ବରଂ ପ୍ରେମ କରି ପ୍ରତାରିତ। ମତେ ଲାଗୁଛି ଭାଇ ତମ ଆଶାଟା ଆଶାରେ ରହିଛି। ଆଇକେ କିଛି ପାଇବନି। ଆରେ ଆଶା ପୁରା ପାଇଁ ମୁଁ ପୁରା ଲକ୍ଷ ଲକ୍ଷ ଦଉଛି। ହଁ ଦଉଛ, ମୁଁ ଏମିତି ଦଉଥିବି ସେ ନଉଥବ, ସେ ନଉଥବ ମୁଁ ଦଉଥିବି। ତାପରେ ଡାଇରେକ୍ଟ ଆଟାକ୍, ଏଗ୍ରିମେଣ୍ଟ କରି ନେଇଛି, ମୋ କଥା ରାଜି ହେଇଗଲେ ଭଲ, ଯଦି ମୋ କଥା ରାଜି ନ ହୁଏ ଗଣି ଗଣି ମୋ 25 lakh ମୋତେ ଫେରେଇବ, ନଚେତ ନ୍ୟାସନାଲ ହାଇୱେରେ ଟ୍ରକ୍ ଚଢ଼େଇ ଦେବି। ଭାଇ ମୁଁ ଡ୍ୟୁଟି କରି ଥକି ଯାଇଛି, ମୁଁ ଯାଉଛି ତମ ରୁମ୍ରେ ଟିକେ ମୁଁ ରେଷ୍ଟ ନେବି। ଏ ଆମ ରୁମ୍ରେ ନୁହଁ, ଆଉ ଆମ ପାଖ ରୁମ୍ରେ ରେଷ୍ଟ ନେବ। ହଁ ଠିକ୍ ଅଛି, ମୁଁ ଯାଉଛି। ଆଉ ଗୋଟେ କଥା, ଡ୍ୟୁଟି କରି ତଣ୍ଟିଟା ବି ଶୁଖି ଯାଇଛି, ହାଲକା ଟିକେ ହେଇଥିଲେ। ଶୁଣ, ମୁଁ ବିଜୟ ଭାଇକି କହିଥିଲି, ହଁ ବିଜୟ ଭାଇକି, ସେ ତମ ବ୍ରାଣ୍ଡ ଦୁଇଟା ଆଣିଛି, ହଁ ରଖିଛି, ଯାଉ ମୁଁ ଯାଉଛି ବିଜୟ ପାଖ। ଯାଉ ଯାଉ। ମାଇକେଲଟା ବୁଢ଼ି ବୁଢ଼ି ପାଣି ପିଉଛି, ସେ ଜାଣିନି, ସେ ଜାଣିନି ଏ ସାଙ୍ଗା ତା ଜୀବନ କାଳ ଭିତରେ କାହାକୁ କିଛି ଦେଇନି କି ଦେଇ ଶିଖିନି। ରାଣୀ, ଏ ରାଣୀ କ'ଣ ହେଲା, ତମେ ଏତେ ଶୀଘ୍ର ଫେରି ଆସିଲ, କ'ଣ ହେଇଛି? କ'ଣ ଆଉ କରିଥାନ୍ତି କହୁନ, କ'ଣ ହେଲା? କ'ଣ ପଙ୍କ କାଦୁଆରେ ଆଉ କେତେ ସମୟ ବୁଲିଥାନ୍ତି ଜାଣିଛ? ଚାନ୍ଦବାଲି ଆଡ଼େ ଯାଇଥିଲି, ହେ ଗଲା ଆଡ଼କୁ ସେଠି ବନ୍ୟା ହେଇ ଗାଁ ଗୋଟାକ ଭାସି ଯାଇଛି। ଆଚ୍ଛା ଆଚ୍ଛା, ଲୋକ କୋଉ ଭଳିଆ ହଇରାଣ, ତମ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବନି ଜାଣିଛ। ଆରେ ମୁଁ ଯାଇ ସେଠି ଚପଲ ଛିଡ଼େଇ ଚୁଡ଼ା ଚାଉଳ ମାଣ୍ଟିଆରେ ବ୍ୟସ୍ତ ପାଣି ଭିତରେ ପଶି, ତାଙ୍କ ସରପଞ୍ଚ କଲେକ୍ଟର ଇଏ ତାଙ୍କ ପ୍ରଶାସନ କେହି ବି ଗୋଟେ ଲୋକ କେହି ଦେଖା ନଥାନ୍ତୁ। ତମେ ତ ପହଞ୍ଚିଛ ନା ସତରେ ରାଣୀ, ତମେ ଏବେ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ କିଏ ବୁଲୁଛ, କି ପ୍ରଶଂସା, ଆରେ କେତେ ନା ତମର, କାଇଁ ସେ ବାଜ କଥା ଗପୁଛ କହିଲ? ମୁଁ ଖାଲି ବାଜ କଥା, ମୁଁ କ'ଣ ଏ ପ୍ରଶଂସା ପାଇବାକୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି? ଆଉ ମୁଁ ଜାଣିଛି ଗରିବ ପେଟର ଭୋକ ଛାତିକୁ କେତେ ଯେ କଷ୍ଟ ଦିଏ, ସେସବୁ ମୁଁ ଅଙ୍ଗେ ଲିଭେଇଛି, ତମେ ଏଗୁଡ଼ା କିଛି ବୁଝିପାରିବ? ଓକେ ବାବା, ଓକେ ଓକେ ଓକେ। ଦେଖ ତମେ ସେ କାଦୁଅ ପଙ୍କରେ ବୁଲି ବୁଲି ବହୁତ ଟାୟାର୍ଡ ହେଇଯାଇଥିବ, ବୁଝିଲ ନା, ଆସିଲ ଟିକେ ରୁମ୍ରେ ରେଷ୍ଟ ନେଇଯିବା। ହାତ ଛାଡ଼, ହାତ ଛାଡ଼। ସରି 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 ସରି। ଆରେ ରାଣୀ ମନା କରୁଛି ସେ କାଦୁଅ ପଙ୍କକୁ ଯାଉନି, ମୁଁ କେତେ ଥର ମନା କରୁଛି, ତମେ କାଦୁଅ ପଙ୍କ ହବନି, ସେ ପିଠିରେ ପିଠିରେ ସବୁ କାଦୁଅ ଲଗେଇକି ରହିଛ, ଦେଖିଲ ପୋଛି ଦିଏ। ଥାଉ ମୁଁ ଘରେ ଗଲେ ଗାଧୋଇ ପଡ଼ିବି, ମୋତେ ଭଲ ଲାଗିବ। ତମେ ଏମିତି କାଦୁଅ ଘରକୁ ଯିବ, ଲୋକ ସବୁ ବଜାରରେ ଅନେଇବେ, ବୁଗୁଡ଼ା ବଜାର କେତେ ଲୋକ ଜାଣିଛ ନା? କିଛି ଅସୁବିଧା ନାହିଁ, ମୁଁ ଘରେ ଗଲେ। ଶୁଣ, ବୁଗୁଡ଼ା ବଜାରରେ ମେଳା ବସିଛି, ଲୋକ ଦେଖିବେ ଭଲ ଲାଗିବନି, ଦେଖ। ଆରେ ଛାଡ଼ କହୁଛି ପରା, ମୋ କଥା ଟିକେ ଶୁଣ। ଆରେ ବହୁତ କାଦୁଅ ଲାଗିଛି,
कादो आ कादो ना मो कथा टिके सुनो अरे कादो की पिला ना मते भल लागुनी ए रानी तू मो पर घात उठि देलु बेया सांगे अपर हात उठै देलु कंटा हेगला सेठ कोनटा हेगला बा मो इज्जत बचेबा को जाय तते जाबा मारी मु जदी रांडी हे गोली तुई सडाटी टिक्के देखेला टिक्के देखेला कादो लागजी मुंडे पछी जा सडा कादो लागजी कर कोडे तर हात मारसेला तू सडाटी भडुआ न होकिबे ए ए ए ए भडुआ पई तम परिचय बदल जायची छतर खाइउ समाज सेवी हे जायचो मु तमको गणी गणी 25 लाख देची मु भी तते गणी गणी 50 लाख टंका देबी जा तो मां को आउ कहा पखरे सोई दे एडी तोर बडे भौनी अछि बडे आमालटा बडे काम करू छै एडी आगुर मु भय बांझो व्यापार करथिलु भय नागरंकर नंबर अछि ए फोन बुलाउ छै त भौनी गासि नै जी केली कर छार ए रानी पोंडा ए रानी पोंडा देबी दीटा अंडा अंडा दीटा जीव फाटे तुई सळाटी दबो चाटी तो भलिया केते कामुडा घोडा पागल हाथी को मो कानी रे बांधी घास चरेची तुई सळाटी रानी पण्डा को भिलियान के देखैबो मु जाननी तू कोण तमे जानिनो मु कोण देखो जेति के गहना गांठी देतली ताको भूली जाऊ किछि 25 लाख जो केस देतली सेटा दियो किछि भूलिबेनी मु से पैसा भी तते दे देबी तोर 25 लाख दे देबी दरकार पडले किडनी भी कि सळा पत पैसा देबी बुझिलु ना मोर किंतु तमे दरकार मु दरकार तमकु नै सळा मु केते स्वप्न देखी छी तमे मते देखैछो मु आ जन्म राज्य रे घर करिबा मेघर उडिबा मु पाटर भाषा बार करना बर्तन मुंड टिन करना मु जाउ छी बर्तन तू साइज रे रह मु समय सुविधा रे पैसा देबी किछि ए जाउ छ कथा फाइनल न कर दे पळौ छ कोन रुओ मु कहि सारे सुन बा ए जो गरम होची आज रूम रे एसी लगे दे छी बुझले ना किछि टेंशन नियो ने चलो रेस्ट नै जा रूम रे एसी लगे दे छी सारा कहू छी मु पुरी कोटी बत्ता आज लगे छी आगुर एसी लगे नथिले आज एसी लगे ना तमे आसु नथिले सेइ तो नंगा टाउट रे गोटे तो हाथ आज तू रहइबो तमे ना तू हाथ तो जा कथा सुन एसी लगे मार जते मारछु सेते मार मार मते तो मारो खाइले सी ना मो भीतर सोइथा अचकर रे नित भांगिबो मार बे हराम जाती मार मते मार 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 एडा एमिति काय होउछ टंका देछि हेबिनी कोन टंका देले एमिति होन आ कोन अरे सळा टंका देले एमिति मु जाननी आ तते त कुआला मु समय सुविधा देबी तू का एक आट टाइम मते सौदा पैसे देथिलु ना किछि किछि देथिलि मझरे मझरे हां किछि किछि देथिलु मु बेदा किछि किछि ना मु एक काळे नेबी एक काळे न नले चला मसे त तू जेतले एक काळे मान नबा को चाहुथिलु मते एग्रीमेंट करदा तू हेडी रानी पण्डा मु तते 3 लाख टका देबी आ तोर सेन टिके खुंपु खुंपु हेबी ए टुकी ना तू आट टाइम पैसा देउ कहिदरे बाळा मु टोटल आनो थानि पैसा ना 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 टोटल आनो थानि भाई मु दांड रे दरिद्र दादा नाय के बुल थानि लोक मु साज करन थानि गेंदा घर बसी पखाड़ कंडे खाई छत कंडे खाई सोई था तो बेकार पार्टी करना मुंड टीण करना सड़ा गोटे एमती हूँ मत गोटे बाध्य कर भाषा भाषा कह मु देखु के भल पिला मुझे भाषा भाषा कहूनी किसी होनी तु गोटे मत एम बाध्य कर मो पार्टी बाहर पड़ो ये छतर खिया के मीडिया वाला थे छुआ जहार मु कामुड़ी सी जा केस देनी ये छुआ बेस उठला राणी पंडा खोली देले ब्लाउज से छुआ जमी कहते हगी बगे सती मोर ब्लाउज खोली दीटा गली पड़े ये धरदे मो कथा शुण मु कौन कौन रे कहीं गिजर गिजर हो मिछ सत कह मत ओडिशा रे पूरा बदनाम करदे बर्तमान मुझे जहाँ लोक कौन छाड़ से कह चाहूनी तू बर्तमान लोक किसी बुझी सारे प्रकृत रानी पंडा भल कि मंद तू एत भल पाना ताइर पुणी कौच मो अजगर उठ ना रे बापा आस ये सरी घंटा पिंधनी के टाइम है बाप छा बाज आसिक तू उठेबु ठीक साढ़े चार रात साढ़े बारटा रात खरा बेलिया देखी उठेबू ए मो कथा चढ़ी कथा सड़ा कहू मो अजगर उठब अरे तो अजगर को तू टाइम उठेबू ना बे टाइम उठेबू कहीं
ସକାଳ ପାଇଲାଣି ସେଇଟା ନାଟ ସରିଲାଣି ମୁଁ ମଣିଷ ଘରକୁ ଯିବ ଗୋଟେ ଅତି ହେଉଛି ବାପା ଶୁଣୁ ତୁ ଅଜଗର ଶୋଇଥାଉ ତୁ ଆଉ ଅଜଗରକୁ ଉଠାନା ହେଲା ମୁଁ ବାପା ଯାଉଛି ସମୟ ସୁବିଧାରେ ପଇସା ଦେବି ମୋ କଥା ଏ ଚଢି କଥା ଦେଖଲା ତେଣୁ ପୁଣି କି ଗେନ୍ଧା ଟଙ୍କା ଦେଇଛୁ ଭେ ଶଳା ଶୁଣୁ ବାପା କୁକୁର ଭଳିଆ ନଇ ଥିରି ଏଇ ଯା ନାଇଁ ବୋଲେ ମତେ ଛାଡ଼ିବା ମୁଁ ଗୋଟାଏ ନାରୀ ମାଂସ ଲୋଭେ ବଣୁଆ କୁକୁର ଶଳା କୁକୁର ମୁଁ ତ ଆଜି ପାଗଳ ହେଇଛି ମାନେ ତୋତେ ଏଇଠି କାମୁଡ଼ିକି ଖାଇ ଆସ ରାଣୀ ଭିତରକୁ ଆସ ଭାଇ ତମେ ତ ସବୁବେଳେ ଖାଲି ଶିକାର କରିବା ମୁଡ଼ରେ ରହିଲ ମୋ କଥା ମୁଁ ଭାବିଲ ନାହିଁ ଶଳା ମାଇକେଲଟା ସବୁବେଳେ ହୋମ୍ସ ପକାରେ ବ୍ୟସ୍ତ ରହିଲ ଭାଇ ଦେଖିଲ ଫଟୋଟା କାହାର କୋଉ ଫଟୋ ଏଇ ଫଟୋ ହଁ ମୋ ଗେଲିକି ଟିକେ ଦେଖା ଗେଲି ଗେଲି ଟିକେ ଫଟୋଟା ଦେଖ ଗେଲି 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 ଫଟୋ ଆ ତତେ ଗେଲି ଟିକେ ଗାଣ୍ଡେ ଆଡ଼େ ଦବ ନା ନା ତମେ ମତେ ଗେଲରେ ମାରୁଛ ମୁଁ ଜାଣିଛି ଗେଲରେ ମାରୁଛୁ ନା ନା କଥା କ'ଣ କି ସେ ଫଟୋଟାକୁ ଦେଖ ସେ ଝିଅ ତା ଭାଇର ପାଠପଢ଼ା ପାଇଁ ମୋଠୁ 2,00,000 କଣ୍ଡିସନ କରି ଟଙ୍କା ନେଲା ହଉ ହଉ କଥା କରିଥିଲା ଗୋଟା ଦିନ ହେଲେ ବି ସେ ମୋ ପାଖରେ ଶୋଇବ କିନ୍ତୁ ମୋ କଥା ରାଜି ହେଲାଣି ପ୍ରଥମେ ମାରିଲି ତାପରେ ତା ଶବ ସହିତ ସେକ୍ସ କଲି ତମ ଅବସ୍ଥା ବି ଠିକ ସେଇଆ ହବ ଫାଇନାଲ ପୁଣି ଭାଷା କହିଲୁ କ'ଣ ଭାଷା କହିଲୁ ଏ ଯୋଉ ଚୁମୁଡ଼ୁ ମୁଙ୍ଗୁଡ଼ୁ ସବୁ ଆଇଛନ୍ତି ସେ ସେଟା କ'ଣ ଶିଖିବେ ହଁ ହଁ ଠିକ ଇଏ ସେଟା ଏଇଠୁ ଯିବେ ପରୀକ୍ଷାରେ ପଡ଼ିଥିବ କ'ଣ ପ୍ରଶ୍ନ ଇଏ ସେଟା ଏଇ ଉତ୍ତରଟି ଲେଖିଦେବେ ଆରେ ମାଷ୍ଟର ପଚାରା ଶିଖିଥିଲୁ କେଉଁଠୁ ନା ରାଣୀପଣ୍ଡା ନାଟକ ଦେଖିବାକୁ ଯାଇଥିଲୁ ଆରେ କିଏ ତ କେଉଁଠି କ'ଣ କରୁଛନ୍ତି ସବୁଥିରେ ମୋ ନାଁଟି ଆସୁଛି ଇଏ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ଧାଙ୍ଗୁଡ଼ୁ ଯିବେ ଲେଖିଦେବେ ସେଟା ମୋ ନାଁଟି ହବ ତୋତେ କହୁଛି ଭାଷା ଭାଷା କହନା ଆରେ ମତେ ହେଉଛି ଇଏ ସାରେ ଇଏ ଏମିତି କ'ଣ କଥାବାର୍ତ୍ତା କରୁଛି ଆରେ ସେଟା ସମସ୍ତେ ତ ଜାଣିଲେ ରାଣୀପଣ୍ଡାର ଜୀବନ ଜନ୍ମରୁ ବଙ୍କା ସେ ପୁରା ଯାଇଛି ପୁରା ଷଷ୍ଠରୁ ନଷ୍ଟ ତୁ ଗୋଟେ ଅଧିକ କ'ଣ ମୋତେ ତାର ଦେବୁ ହେ ନାଇଁ ମୋ ସାରେ କ'ଣ ଇଏ ଏମିତି କଥାବାର୍ତ୍ତା କଲାଣି ମାନେ କାଳେ ଆଉ କ'ଣ କିଛି କରିଦେବ ଯଦି ସାରେ ଭୟ ତ ରାମ୍ପିଛି ଆଉ ଯଦି କିଛି କ'ଣ କରିଦେବ ଭାଇ ମୁଁ ହଇରାଣ ହେଇଯିବି ସାରେ ମୋତେ ରକ୍ଷା କରିଦିଅ କିଏ ରକ୍ଷା କରିବ ମୁଁ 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 ମାସକୁ ମାସ ବଟି ଦେଉଛି 50,000 ପ୍ରତି ବର୍ଷ ଟୁର୍ରେ ଭଲ ତୋର ବ୍ୟାଙ୍କକ୍ ଯାଇଥିଲି ତୋର ଆମେରିକା ଭୁବନେଶ୍ୱର ଫ୍ଲାଟ ଦେଇଛି କଟକରେ ଘର ଖୋଜା ଚାଲିଛି ତା ସ୍ତ୍ରୀ ମୋ ଧରମ ଭଉଣୀ ଆଉ ମୋ ଭଉଣୀକୁ ବି ତୁ ମାରିଛୁ ମୁଁ ମାରିଛି ଗୀତା ମୋ ଭଉଣୀ ଗୀତା ମାଣି ବିହାରରେ ପାଠ ପଢୁଥିଲା ତୁ ତାକୁ ଉଠେଇ ନେଇ 8 ଦିନ ବଳାତ୍କାର କଲୁ ଆଉ ତା ଉପରେ ମାରିଦେଇ ପୁଅ ଝିଅ ବ୍ରିଜ ତଳେ ଫିଙ୍ଗି ଦେଲୁ ତୁ ତାମାନେ ଯୋଉ ଗୀତା ତୋ ଭଉଣୀ ହଁ ଗୀତା ମୋରି ଭଉଣୀ ଖାଲି ତୋତେ ହିଁ ଧରିବା ପାଇଁ ମାଲକାନଗିରିରୁ ବଦଳେ ହେଇ ଭୁବନେଶ୍ୱର ଆସିଯିବେ ହରାମ ଦାଦା ଏ ମାଇକେଲ ମାଇକେଲ ପ୍ରୋ ମାଲକାନଗିରି ସେ ବନ୍ଧୁକ ଫନ୍ଧୁକ ଭାରି ଭୟ କରେ ତାପରେ ପୋଲିସବାଲାଙ୍କୁ ବିଶ୍ୱାସ ନାହିଁ ସଳା ଝାରସୁଗୁଡ଼ା ନବ ଦାସ ଭଳିଆ ଅବସ୍ଥା କରିବେ ତୁମ ଗୋଡ଼ତଳେ ପଡ଼ି କହୁଛି ମାଇକେଲ ଭାଇ ସେଟା ତଳକୁ ପକେଇଲ ଏ ରାଣୀ ମୁଁ ଯୋଉ 25,00,000 ଦେଇଥିଲି ଦେବା ଦରକାର ନାହିଁ ହଉ ମୁଁ ଅମି ଭାଇ କହିଛି ସିଏ ଦେବ 50,00,000 ମନୋରଞ୍ଜନ ବାପା ଶୁଣ ତୁ ତ 25,00,000 ଦେଇ ଯାହା ମୋର ମାଇଲୁଣୁ ଫଳା 50 ଦେଲେ ଟୋଟାଲ ମେଲା କରିଦେବୁ ନା ନା ଅମି ଭାଇ ଗୋଟେ ଫର୍ଚୁନର ଗାଡି କାଲି ଆଣିବା ହେ ବାପା ଏ ବାପା ଶୁଣ ସାରା ଓଡ଼ିଶା ଲୋକ ଜାଣିଛନ୍ତି ରାଣୀପଣ୍ଡା ଏଇ ଯାତ୍ରାରେ ଥେଇ ଥେଇ ହେଇ ଖଣ୍ଡେ ଗାଡ଼ି କିଣିଛି ଗାଡ଼ି କିଣିଲି 2 ମାସ ହେଇନି ଇଏ ଶଳେ କିଛି ଛତ୍ରଖିଆଙ୍କର ନଜର ପଡ଼ିଗଲା ଯେ ମୋ ଗାଡ଼ି ଠୁକେଇ ଦେଲା ଡ୍ରାଇଭର ହେଲା ମୋ ନାଁଟି ହେଲା ରାଣୀପଣ୍ଡା ଗାଡ଼ି ଚଢ଼େଇ ମାରି ଦେଲେ ଏ ଶୁଣ ବା ସେ ଶଳା ଡ୍ରାଇଭର ଠିକ ନଥିଲା ମୁଁ ତ ଏତେ ଅପମାନ ପାଇଲି ତୁ ପୁଣି ଆଉ ଥରେ କହୁଛୁ ଏତେ ବଡ଼ ଗାଡ଼ି ମୋ କଥା ଶୁଣ ସେ ଡ୍ରାଇଭରଟା ଶଳା ଗାଡ଼ି ଚଲେଇ ଶିଖିନି ଏଥର ଡ୍ରାଇଭର ମୁଁ ନିଜେ ତୁ ଡ୍ରାଇଭର ଅମି ଭାଇ କହିଛି ଅମି ଭାଇ ବସୁଛନ୍ତି ବା ଟଙ୍କା ତୁ ଡ୍ରାଇଭର ନା ଇଏ ତୁ ଆଉ ସେ ଅମ୍ୟ ଭାଇ କହ ନା ଅମ୍ୟ ଭାଇ କହ ଏବେ ଯୋଉ ନୂଆ ଛତ୍ରଖାଇ ମାନେ ବାହାରୁଛନ୍ତି ତାଙ୍କ ଆଡ଼େ ମଣ୍ଡେଇ ଦେଉ ନା ନା ସେ କହିଲେ ଆଣିକି ଗୋଟେ ଫର୍ଚୁନର ଗାଡ଼ି କିଣିକି ଦେବା ମୋ ଦରକାର ନାହିଁ ସେ ଛତ୍ରଖାଇ ମାନଙ୍କୁ ଦିଅନ୍ତୁ ହଁ ନା ଅମ୍ୟ କାଲି କିଣିକି ଯିବା ଭୁବନେଶ୍ୱର ମ୍ୟାଡମ୍ ଆପଣଙ୍କୁ ସେ ଯେତିକି ମାରିଛି ଗୁଣନ 10 ଆପଣ ତାକୁ ମାରନ୍ତୁ କିଏ ମାରିବ ମ୍ୟାଡମ୍ ମାରିବେ ଆ ସେ ମୋ ସ୍ତ୍ରୀଟା କ'ଣ ମାରିବ ମୋତେ ସ୍ତ୍ରୀ ଆହୁରି ମାରୁଛୁ ମ୍ୟାଡମ୍ ମନ ଇଚ୍ଛା ମାରୁଛୁ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରେ ବରଂ ତା ମଥାର ମଣିଟା ଅପେ ଛାଡ଼ିଯାଏ ହଉ ହଉ ଗୋଟେ କାମ କର
ଭିଣେ ଭାଇ ତମ ଶଳା ଭାଉଜ ଗୋଟେ ବୁଝେଇ ଦିଅ, ଏ କାଟୁଛି କାଇଁ ଚିମୁଟୁଛ? ହଉ ହଉ, ସାତ ଜନ୍ମ ପରେ ବି ମୁଁ ତମକୁ ଅପେକ୍ଷା କରେ। सांगा ता पापर फल पाई आपसी मत थाना देखा थाना को आउ काहे कि जीवे सर केते जणो सांगांको नारे मु एमिति एफआर देबी एठी तो सह सह सांगा बुलु छंती केते सांगा एमिति रानी पंडारो जीवनटा को बर्बाद करि दे छंती रावण राज्य ऐटा राम माने सब वनवास रे ए रानी पंडा थाना को जीवनि सर चली जुबो एक भिन्न दुनिया को।